ଜୀବନରେ ବେଳେବେଳେ ଛୋଟ ଛୋଟ ଜିନିଷ ବହୁତ କିଛି ହେଲ୍ପ କରିଥାଏ ଯେମିତିକି କଳସଟି ଆମେ ଏଥିରେ ଫାଷ୍ଟ କଳସ ଆଣିଥିଲୁ ଭାବିନଥିଲୁ ଯେ ପାଣିଟା ଏତେ ଥଣ୍ଡା ଲାଗିବ ଏତେ ଖରାରେ ଫ୍ରିଜ୍ ପାଣିଠୁ ବି ବହୁତ ଭଲ ଥଣ୍ଡା ରଖୁଛି କଳସ ପାଣିଟା ତ ବାସ୍ ଆଣିଥିଲୁ ତ ସବୁଦିନ ସକାଳୁ ମୁଁ ଟିକେ ପାଣି ତା ଦେହରେ ଭର୍ତ୍ତି କରିନିଏ ତାପରେ ଆଜି ପୁରା ପାଗଟା ସକାଳୁ ବର୍ଷା ଉଠେଇଥିଲା ତ ତାପରେ ଟିକେ ଘର ଫର ଓଳାଇ ଓଳାଇ କରିଦେଲି ଘର ବାହାର ଆଉ ଗୋଟେ କ୍ଷୀର ନେଇ ଆସିଥିଲେ ସିଏ ଯିବା ପୂର୍ବରୁ କ୍ଷୀର ଆଣିକି ଦେଇ ଦେଇକି ଯାଆନ୍ତି ତ କ୍ଷୀରକୁ ଟିକେ ଫୁଟାଇବା ପାଇଁ ବସେଇ ଦେଇଥିଲି ଆଉ ଏଇଠି ଗଛରେ ଆଗ ସବୁ ପାଣି ଦେଇଦେଲି ଆଉ ଏତେ ଜୋରରେ ପୁଣି ଖରା ହେଲାଣି ସକାଳୁ ଏତେ ଜୋରରେ ବର୍ଷା ଉଠେଇଥିଲା ପୁଣି 7ଟା 8ଟା ହେଲା ବେଳକୁ ପୁଣି ଜୋରରେ ଖରା ତାପରେ ଗଛରେ ପାଣି ଦେଇକି ଟିକେ ଦୁଆରକୁ ଧୋଇଦେଲି ଗାଧେଇକି ପୂଜା ସାରିକି ସବୁ କପଡ଼ା ଶୁଖେଇଦେଲି ତାପରେ କ'ଣ ଖାଇବି ଭାବିକି ମୁଢ଼ି ମିକ୍ସଚର ଟିକେ ଟୋଷ୍ଟ ଆଉ ଚାହା ଖାଇଦେଲି ତାପରେ ଆସିକି ଟିକେ ଭାତ ପାଣି ବସେଇଦେଲି ଭାତ ବସେଇକି ଏପଟେ କାଲିର କ୍ଷୀର ଟିକେ ଥିଲା ତାକୁ ଟିକେ ଫୁଟେଇକି ରାବିଡ଼ି ଟାଇପ୍ର ବନେଇଦେଲି ଆଉ ଆଜି ସଜ ଭାତ କରିକି ଖାଇବା ପାଇଁ ତ ଏଠି ତାପରେ ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ କାଟିକି ଆଗ ତରକାରୀ ବସେଇଦେଲି ତରକାରୀ ଫୁଟୁଥିଲା ତ ତା ଭିତରେ ମୁଁ ଯାଇକି ଭେଣ୍ଡି ଆଳୁକୁ କାଟିଦେଲି ତ ଭେଣ୍ଡି ଆଳୁ ଭଜା ବନେଇ ସବୁ ପରିବାକୁ କାଟିକି ରଖିକି ପୁଣି ଟିକେ ଭୋକ ଲାଗିଥିଲା ଟିକେ ମୁଡ଼ିକି ଆଣିକି ଖାଇଲି ହେଲେ ବିଲକୁଲ ବି ଭଲ ଲାଗୁନଥିଲା ତେଲିଆ ଲାଗୁଥିଲା ତାପରେ ଗୋଟେ ଚିପ୍ସ ଆଣିକି ଖାଇଥିଲି ଚିପ୍ସଟା ଆମ ହଜବେଣ୍ଡ ୱାଇଫଙ୍କର ପୁରା ଫେଭରେଟ୍ ସବୁଥିରେ ଆମେ ଖାଇଦେବୁ ଭାତ ମ୍ୟାଗି ଏମିତି ଚାହା ଯେଉଁଥିରେ ବି ସବୁଥିରେ ଆମେ ଖାଉ ତାପରେ ଏପଟେ ତରକାରୀ ହେଇଯାଇଥିଲା ଜହ୍ନି ଆଳୁ ପୋସ୍ତ ବନଉଥିଲି ଶୁଖିଲା ଶୁଖିଲା କରିଥିଲି ବେଶୀ ଝୋଳ ଟାଇପ୍ର ରଖିନଥିଲି ଯେହେତୁ ସଜ ଭାତ କରିକି ଖାଇବୁ ତରକାରୀ ହେଇଗଲା ତାପରେ ଏଇଠି ଭେଣ୍ଡି ଆଳୁ ଭଜା ବସଉଥିଲି ଆଉ ଭେଣ୍ଡି ଆଳୁ ଭଜା ବସେଇକି ଯାହା ବି ସବୁ ବାସନ ପଡ଼ିଥିଲା ତାକୁ ମାଜିଦେଲି ଆଉ ଲାଷ୍ଟକୁ ଏଠି ଟିକେ ରସୁଣ ଛେଚିକି ପକେଇ ଦେଇଥିଲି ଆଉ ଏପଟେ ତାପରେ ହଜବେଣ୍ଡ ପଳେଇ ଆସିଥିଲେ ତାଙ୍କୁ ଟିକେ ତରକାରୀ ଟେଷ୍ଟ କରିବା ପାଇଁ ଦେଇଥିଲି ମୁଁ ସବୁବେଳେ ଏମିତି ଦିଏ ଯାହା ବି ବନେଇଥାଏ ସେ ଆସିଲେ ଆଗ ଟିକେ ଚାଖିବେ ତାପରେ ଆମେ ଖାଇ ଦେଇଥିଲୁ ଖାଇକି ହଜବେଣ୍ଡ ଟିକେ ଭୁବନେଶ୍ୱର ଯାଇଥିଲେ ତାପରେ ମୁଁ ଟିକେ ବାହାରେ ବସିଥିଲି ବହୁତ ଜୋରେ ବର୍ଷା ଆସିକି ପବନ ହେଉଥିଲା ତାପରେ ବସିକି ରୁମ୍କୁ ପଳେଇ ଆସିଲି ବସିକି ସବୁ କପଡ଼ାକୁ ଟିକେ ଭାଙ୍ଗୁଥିଲି ଆଉ 2-3 ଦିନ ହେଲାଣି ଦେହ ଭଲ ଲାଗୁନଥିଲା ସବୁ କପଡ଼ା ବେଡ଼ ଉପରେ ପଡ଼ିଥିଲା ତାକୁ ସବୁ ଭାଙ୍ଗିକି ରଖିଦେଲି ସନ୍ଧ୍ୟା ହେଇଥିଲା ଟିକେ ଗାଧେଇ ପଡ଼ିଲି ତାପରେ ଟିକେ କ୍ରିମ୍କୁ ସିନ୍ଦୁର ଲଗେଇ ଦେଇଥିଲି ଆଉ ତାପରେ ଆସିଗଲି ସନ୍ଧ୍ୟା ଦେବା ପାଇଁ ସନ୍ଧ୍ୟା ଦେଇ ସାରିଲା ବେଳକୁ ବହୁତ ଜୋରରେ ବର୍ଷା ଆସିଲାଣି ତ ଭାବିଲି ଟିକେ ଏଇ ପାଗକୁ ମ୍ୟାଗି ବନେଇ ଖାଇବି ହେଲେ କ'ଣ ହେଲା କି ଅବସ୍ଥା ଆଜି ହେଲା ବର୍ଷାକୁ ଲାଇନ୍ କଟିଗଲା ଆଉ ବ୍ୟାକ୍ ସାଇଡ଼୍ର ଡୋର୍ ପଟୁ ଏତେ ଜୋରରେ ପାଣି ଛାଟିଲା ଯେ ଘର ସାରା ପାଣି ଲାଇନ୍ ବି ନଥିଲା ଦୀପ ଲଗେଇକି ବସିଥାଏ ବହୁତ ଡର ଲାଗୁଥାଏ ହଜବେଣ୍ଡ ଆସିନଥିଲେ ଆଉ 9:30 10ଟା ରାତିକି ହଜବେଣ୍ଡ ଆସିଲା ବେଳକୁ ମୋ ପାଇଁ ମୋମୋ ମସଲା ବରା ଖାଇବା ପାଇଁ ଆଣିଥିଲେ ଆଉ ଲାଇନ୍ କଟି ଯାଉଛି ବୋଲି ଗୋଟେ ଚାର୍ଜ ଲାଇଟ୍ ବି ଆଣିଥିଲେ ଆଉ ଛତୁ ନେଇ ଆସିଥିଲେ ଆଉ କାଲି ରୋଷେଇ କରିବା ପାଇଁ ବର୍ଷାରେ ଓଦା ହେଇକି ଏତେ ସାରା ଜିନିଷ ଆଣିଥିଲେ ଆଉ ପାଚିଲା ଆମ୍ବ ନେଇ ଆସିଥିଲେ ଆଉ ମୋତେ ଆମ୍ବ ଖାଇବାକୁ ଭାତରେ ଭଲ ଲାଗେ ବୋଲି ସେ ଆମ୍ବ ନେଇ ଆସିଥିଲେ ତାପରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା ଏତେ ସବୁ ଖାଇକି ଆଜି ଆଉ ରୁଟି ବନେଇ ନଥିଲି ଯାହା ସବୁ ବାସନ ଥିଲା ସବୁ ମାଜିଦେଲି ଆଉ ମ୍ୟାଗି ପାଇଁ ଯାହା କାଟିଥିଲି ସବୁ ରଖିଦେଲି ଆଉ ରୋଷେଇ ଘର ଟିକେ ସବୁ ସଜଡ଼ା ସଜଡ଼ି କରିକି ଘର ଟିକେ ପୁରା ଧୂଳି ହେଇଯାଇଥିଲା ବର୍ଷା ପବନ ଧୂଳି ପୁରା ଉଡ଼ିକି ଓଳାଓଳି କରିଦେଲି ତାପରେ ଶୋଇବା ପାଇଁ ଆସିଥିଲି ତ ଆଜିର ବ୍ଲଗ୍ଟା ଏତିକି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।